ପ୍ରତ୍ୟେକ ଗଛରେ ଆମେ ଫୁଲ ପାଇବା ପାଇଁ କିଛି କିଛି ନୂଆ ନୂଆ ଉପାୟ ଆମେ ଜାଣିଥାନ୍ତି ଆଉ ନୂଆ ନୂଆ ଉପାୟରେ ବି ମଧ୍ୟ ଗଛକୁ ହେଲ୍ଦି ରଖନ୍ତି। ଆଜି ଠିକ୍ ସେଇଭଳି ଭାବରେ ଗ୍ରାଉଣ୍ଡ ଲିଲି ଆଉ ଅମର ଲିଲି ବିଷୟରେ କିଛି ନୂଆ କଥା ଜାଣିବା। ଯେମିତି ଆମର ଗ୍ରାଉଣ୍ଡ ଲିଲି ଗଛରେ ବି ଢେର ସାରା ଏମିତି ବଡ଼ ବଡ଼ ମନ୍ଦାର ଫୁଲ ସାଇଜ୍ର ଫୁଲ ପାଇପାରିବା। ଗୋଟେ ବର୍ଷରେ କେତେ ଥର ଗଛକୁ କାଟିଲେ ଆମ ଗଛରୁ ଫୁଲ ସଫିସିଏଣ୍ଟ ଫୁଟିବ ଆଉ ଗଛ ହେଲ୍ଦି ହେବ, ତା ବିଷୟରେ ବି ମଧ୍ୟ ଆଜି ଆମେ କିଛି ନୂଆ କଥା ଜାଣିବା। କିନ୍ତୁ ଏବେ ଆମେ ଜାଣିବା ଗଛକୁ ରିପୋଟିଂ ସମୟରେ ଆମେ କ'ଣ କ'ଣ ଦେବା ଦରକାର ଖାଦ। ପ୍ରଥମେ ତ ମୁଁ ଖାଦ ନେଇଥିଲି ନଡ଼ିଆ କତାର ନର୍ମାଲ ଗୁଣ୍ଡ, ଯେଉଁଟାକି ଆମେ ଘରେ ଭେଣିକି ତିଆରି କରନ୍ତି। ତା ସହିତ ନେଇଥିଲି ଗୋବର ଖାଦ, ଯେଉଁଟାକି ଆମର ଗୋବର ଖାଦ ଭର୍ମି କମ୍ପୋଷ୍ଟ ଭଳି ତିଆରି ହେଇକିରି ତାକୁ ପାଣିରେ ଭିଜେଇକି ରଖିଥିଲି ବହୁତ ଦିନ ଯାଏ। ତାପରେ ତାକୁ ବ୍ୟବହାର କରିଥିଲି ଶୁଖେଇକି। ତା ସହିତ ନେଇଥିଲି କୋକୋପେଟ୍ର ପୋଟିଂ ମିକ୍ସଚର। ଆପଣ ଏଠାରେ କୋକୋପେଟ୍ର ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ତ ଏଇ ତିନି ଚାରି ପ୍ରକାର ନର୍ମାଲି ଗାର୍ଡ଼େନ୍ ସଏଲ୍ରେ ମିକ୍ସ କଲା ପରେ ମୁଁ ଯେଉଁ ଫାଷ୍ଟ ଗ୍ଲୋଭ୍ସ ଆଣିଥିଲି, ଅନଲାଇନ୍ରୁ ଅର୍ଡ଼ର କରିଥିଲି, ତ ତାକୁ ଲଗେଇଥିଲି, ରିପୋଟିଂ କରିଥିଲି। ତ ତାକୁ ଯେତେବେଳେ ଫାଷ୍ଟ ରିପୋଟିଂ କରିଥିଲି, ବହୁତ ହି ଛୋଟିଆ ପଟ୍ରେ ଲଗେଇଥିଲି ପ୍ରଥମେ। ଛୋଟ ପଟ୍ରୁ ଯେତେବେଳେ ଟିକେ ଗ୍ରୋ କଲା, ନୂଆ ନୂଆ ବ୍ଲଭ୍ସ ବାହାରିଲା, ନୂଆ ବ୍ଲଭ୍ସ ଇମ୍ପ୍ରୁଭ୍ ହେଲା ପରେ ଯାଇକି ମୁଁ ତାକୁ ଅନ୍ୟ ପଟ୍କୁ ଟ୍ରାନ୍ସପ୍ଲାଣ୍ଟ କରିଥିଲି। ଆଉ ଅନ୍ୟ ପଟ୍ରେ ବି ଟ୍ରାନ୍ସପ୍ଲାଣ୍ଟ କରିବା ସମୟରେ ଠିକ୍ ସେଇଭଳି ଭାବରେ ପ୍ରୋସେସିଂ ଅନୁସାରେ ମୁଁ ତାକୁ ବି ରିପୋଟିଂ କରିଥିଲି, ଯେମିତି ଗୋବର ଖାଦ, ତା ସହିତ କୋକୋପେଟ୍ର ପଟିଂ ମିକ୍ସଚର, ନର୍ମାଲି ଗାର୍ଡ଼େନ୍ ସଏଲ୍ ଆଉ ତା ସହିତ କିଛି ଦେଇଥିଲି ମୋର ନଡ଼ିଆ କତା ଗୁଣ୍ଡ। ଆପଣ ନଡ଼ିଆ କତା ଗୁଣ୍ଡ ଜାଗାରେ ଆପଣ ନଡ଼ିଆ କତାର ବିସ୍କୁଟ୍, ଯେଉଁଟାକି ପାଉଡ଼ର ଆସେ, ତାକୁ ବି ନେଇପାରିବେ। ତାପରେ ଆମେ ସାଙ୍ଗମାନେ ଜାଣିବା ଗ୍ରାଉଣ୍ଡ ଲିଲି ଆଉ ଅମର ଲିଲି ଦୁଇଟି ଯାକ ଗଛକୁ ଆମେ ପ୍ରନିଂ କେଉଁ ମାସରେ କରିବା ନିହାତି ଜରୁରୀ। ଜୁନ୍ରୁ ଅଗଷ୍ଟ ଭିତରେ ଆପଣ ବେଷ୍ଟ ସମୟ। ତ ଏଇ ସମୟରେ ଆପଣ ଯଦି ଏଇ ମାସ ଅନୁସାରେ ଆପଣ ଯଦି ପ୍ରନିଂ କରିଦେଉଛନ୍ତି, ତାହେଲେ ଆପଣଙ୍କ ଗଛ ହେଲ୍ଦି ରହିବ, ଗଛ ନୂଆ କୁଆଁ ଦେବାରେ ସହଯୋଗ ହେବ, ତା ସହିତ ଜଲ୍ଦି ଫୁଲ ବି ଫୁଟିବ। ଠିକ୍ ଶୀତ ସମୟ ହେଇଯିବ, ଫୁଲ ଫୁଟିବା ଏହାର ଆରମ୍ଭ କରିବ। ସେଥିପାଇଁ ଏଇ ସମୟରେ ଆପଣ ପ୍ରନିଂ କରିଦେବେ ଯଦି, ହାଲକା ହାଲକା କୁଆଁ ବି ବାହାରିବ ଆଉ ତା ସହିତ ନୂଆ ନୂଆ ବ୍ଲଭ୍ସ ବି ନୂଆ ଡେଭଲପ୍ କରିବ ଆଉ ତା ସହିତ ଶୀତ ଦିନ ବେଳକୁ ପୁଣି ଫୁଲ ଆପଣ ସଫିସିଏଣ୍ଟ ପାଇପାରିବେ। ତାପରେ ସାଙ୍ଗମାନେ, ଏସବୁ ଯେଉଁ ଗଛ ଗୁଡ଼ାକ ଆମେ କାଟୁଛନ୍ତି ନା, କାଟିଲା ପରେ ଏ ଗଛ ଗୁଡ଼ାକ ସବୁ ଜେଲି ବାହାରିଲା ଭଳିଆ ବାହାରିବ, ଯେଉଁଟାକି ଆମେ ଏଲୋଭେରା ଜେଲ୍ ବୋଲେ। ତ ସେଇ ଜେଲ୍ ଗୁଡ଼ାକ ହାତରେ ବାଜିଲା ମାତ୍ରେ ଫଳିବା ଆରମ୍ଭ କରିବ। ହାଲକା ଫଳିବ, ବେଶୀ ଅଧିକା ନାହିଁ, କିନ୍ତୁ ସାଁବାଳୁଆ ଭଳିଆ ଟିକେ ହାଲକା ଫଳିବ। କିନ୍ତୁ ସେ ଜେଲିଠାରୁ ଆପଣ ଟିକେ ହାତକୁ ଟିକେ ସତର୍କ ରଖିବେ, ଟିକେ ଯେମିତି ଦୂରେଇକି ରଖିବେ। ତ ଏଠାରେ କ'ଣ କରିବା? ଏବେ ହେଉଛି ଘାସକୁ କ୍ଲିନ୍ କରିବାରେ ମୁଁ ଲାଗି ପଡ଼ିଲି। ଘାସ କାହିଁକି ନା ଗଛର ଯେତିକି ହେଭି ପ୍ରୋଟିନ୍ ଆଉ ହେଭି ଭିଟାମିନ୍ ଯାହା ଯେତିକି ଅଛି, ସବୁ ଘାସ ଟାଣି ନେଉଛି। ମୋର ଅମର ଲିଲି ବହୁତ ଛୋଟିଆ କୁଣ୍ଡରେ ଲାଗିଛି ଆଉ ଯେଉଁଟାକି ଗ୍ରାଉଣ୍ଡ ଲିଲି, ସେଟା ବହୁତ ବଡ଼ ପଟ୍ରେ ଲାଗିଛି। ଇଏ ଯେହେତୁ ଆମର ପରମାନେଣ୍ଟ ଗଛ, ନୂଆ ନୂଆ ଡେଭଲପ୍ ବି କରୁଛି ବ୍ଲଭ୍ସ ଗୁଡ଼ାକ। ବର୍ଷକୁ ନିହାତି 8ଟା କି 10ଟା ବ୍ଲଭ୍ସ ବାହାରିବ ୟାର। ତ ସେଇ ବ୍ଲଭ୍ସରୁ ବି ମୁଁ ବହୁତ ସାରା ଗଛ ବି କରିସାରିଛି। ତ ଗଛ କରିକି ତାକୁ କିଛିଟା ହାଲକା ରିପୋଟିଂ କରିଛି ଅନ୍ୟ ପଟ୍ରେ ଆଉ କିଛି ହେଉଛି ମୁଁ ସେଲ୍ ବି କରିଛି। ତ ଏସବୁ ଆପଣ ହେଉଛି ଯେତେ ବଡ଼ କୁଣ୍ଡରେ ଲଗେଇବେ, ସେତେ ସ୍ପେସ୍ ତାକୁ ମିଳିବ ଆଉ ସେତେ ସେ କୁଆଁ କୁଆଁ ଦେବ, ଯେଉଁଟାକି ନୂଆ ନୂଆ ବ୍ଲଭ୍ସ ଦେବ। ତ ସେଥିପାଇଁକା ଆପଣ ଯେମିତି ପଟ୍ ଚାହିଁବେ, ସେମିତିକା ଆପଣ ବ୍ଲଭ୍ସ ବି ମଧ୍ୟ ପାଇବେ। ତ ଏମିତି ଠିକ୍ ଟାଇପ୍ର ଫୁଲଟା ଫୁଟିବ। ଫୁଲର ସାଇଜ୍ ବହୁତ ବଢ଼ିଆ ଆସିବା ପାଇଁ ଏବେ ଆମେ ଦେବା ତାକୁ, ଯେମିତି ଆମର ଶୀତ ଦିନରେ ଦେବା ଆମର ପିଡ଼ିଆ ପାଣି, ଯେଉଁଟାକି ଆପଣ ଦେଇପାରିବେ ସୋରିଷ ପିଡ଼ିଆର ପାଣି ଦେଇପାରିବେ। ସୋରିଷ ପିଡ଼ିଆରେ କୌଣସି ଫଙ୍ଗସ୍ ନଥାଏ ଆଉ ଗଛ ଗ୍ରୋଥ୍ ପାଇଁ ସେଇଟା ବହୁତ ହି ହେଭି ପ୍ରୋଟିନ୍ ଯୋଗାଇଥାଏ। ତା ସହିତ ଆମେ ଗଛକୁ ମାସକୁ ଥରେ ଲେଖାଏଁ ନିହାତି କୁଡ଼ା ଖୁସା କରିବା। ଏ ଯେହେତୁ ବ୍ଲଭ୍ସ ଗୁଡ଼ାକ ଅଛି, ବ୍ଲଭ୍ସରେ କୁଡ଼ା ଖୁସା କଲେ ଆପଣମାନେ ଭାବୁଥିବେ କି ହେଉଛି ସେଇଟା ହେଉଛି କିଛି ବାଜିଯିବ, ଖଣ୍ଡିଆ ହେଇଯିବ। ତ ସେସବୁ ପ୍ରତି ଟିକେ ଧ୍ୟାନ ଦେଇକି କୁଡ଼ା ଖୁସା କରିବେ, ସଫିସିଏଣ୍ଟ ଯେମିତି ଗଛକୁ ଅକ୍ସିଜେନ୍ ମିଳିବ। ଗଛ ପାଇଁ ତ ଆମର କାମର ଅଭାବ ନାହିଁ ଆଉ ସବୁଦିନ କାମ ତ ଚାଲିଛି, କିନ୍ତୁ ଏସବୁ ନଜରାନା ଥରେ ମିସ୍ ହେଇଗଲେ ଆଉ ମିଳିବନି। ତ ସେଥିପାଇଁ ପିଜୁଳି ଖାଇବାର ଶୁଆ ଗୁଡ଼ାକୁ ଦେଖିଲୁ, ବହୁତ ସାରା ଶୁଆ ଖାଉଥିଲେ ପିଜୁଳି ଆମରି ଗଛରୁ। ତ ସେ ଶୁଆଙ୍କୁ ଦେଖିକିନା ସେଇଠି ମାନେ ହେଉଛି ଟିକେ ରହିଗଲୁ, ଟିକେ ଠିଆ ହେଇଗଲୁ କିଛି ସମୟ ପାଇଁ। ତ ତାକୁ ହିଁ ଦେଖି ରହିଲୁ। ତ ବଢ଼ିଆ ଭାବରେ ଖାଉଥିଲେ ଆଉ ଚୁଁ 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 ଆବାଜ କରୁଥିଲେ, ବହୁତ ବଢ଼ିଆ ଲାଗୁଥିଲା। ଦେଖନ୍ତୁ କେମିତି ହଉଛନ୍ତି, ଉଡ଼ିକି ପଳେଇଲେ। ତ ଏବେ ପୁଣି ଆମେ ଚାଲିଲୁ ଆମର କାମରେ ଭିଡ଼ିବା ପାଇଁ। ତ ଆମ କାମ ହେଲା ପ୍ରଥମେ କୁଡ଼ା ଖୁସା, କାହିଁକିନା ମାଟି ଏବେ ଟିକେ ଓଦା ଅଛି, ଏବେ ବର୍ଷା ହେଇଛି କିଛି ଦିନ ଆଗରୁ। ଏ ଗଛକୁ ଆଦୌ ପାଣି ପସନ୍ଦ ନୁହେଁ। ଏ ଗଛରେ ଯେତେ ପାଣି କମ୍ ଦେବେ, ଏ ଗଛ ସେତେ ହେଲ୍ଦି ରହିବ ଆଉ ସେତେ ଗ୍ରୋ କରିବ। କୌଣସି ଫଙ୍ଗସ୍ ରହିବନି କି କୌଣସି ଜୀବାଣୁ ରହିବନି। ତ ସେଥିପାଇଁ ଏହାକୁ ପାଣି ବହୁତ କମ୍ ଦେବେ। ତ ଏବେ ଯେହେତୁ ବର୍ଷା ହେଇଛି, ନଗଦ ଉପରେ ମାଟି ଗୁଡ଼ାକ ଟିକେ ମାନେ ଓଦା ରହିଛି, ତାକୁ ଏବେ ନର୍ମା କରିଦେବୁ ଯେମିତିକା ଟିକେ। ଖୋସା କରିଦେବୁ, ଗଛକୁ ସଫିସିଏଣ୍ଟ ଅକ୍ସିଜେନ୍ ମିଳିବ। ଯଦି ମାଟି ଉପର ଲେୟାର ଅଧିକ ଟାଇଟ୍ ହେଇଗଲା ନା, ତାହେଲେ ଗଛକୁ ସଫିସିଏଣ୍ଟ ଅକ୍ସିଜେନ୍ ମିଳିବନି କି ବ୍ଲଡ୍ ବି ଆଉ ନୂଆ ବାହାରିବନି। ସେଥିପ୍ରତି ଟିକେ ଧ୍ୟାନ ଦେବେ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଆଜିର।